ପଡେଇଲୁ କହି ନା ନାଇଁ ଆଉ ତା ଖେଳ କେମିତି ସିଏ ଜାଣିଥିବ ନା ତା ଟ୍ରିକ୍ ସେ କେମିତି ଖେଳୁ ସିଏ ଜାଣିଥିବ ନା ଏଇ ଦେଖୁ ତା ଆଉ ଠିକି ଠିକଣା ଯାହା ବି ହେଲେ ନେବେ ଆଉ ସେଇ ଯୁଗୁରୁ ମୁଁ କହିଲି ଏମିତି ନେବେ ସେମିତି ନେବେ ଆଉ କେତେବେଳେ ନହେଲା ଆମର ହଁ 10 ହେଲା ବା ନେଇଗଲେ ନା ବାଘେଇ ଗୋଟେ ପଇଥିଲୁ 5 5 ପାଞ୍ଚ ହେଲା ଆଉ ମୋର ଏକୁଟିଆ ହଉଛି 5 5 କଣ ଅଧିକା ମୋର ମୋର 4 ତମକୁ ଡାକିଲା 5 ଖେଳ ଯାଇଚି ପୁରା ଆଉ 4ଟା ତ ଲାଗିଛି ସିରିଏଲ ଅଛି ଆଉ ଏ ସତରେ ବା ରିଚାର୍ଜ କରୁନି ସତରେ ଲାଗିଛି ଭିତରେ ଯଦି ଆଇଥିବ ନାଇଁ ସିଧା ନାଇଁ ଏଥର ଅପଡେଟ୍ ଯାଇଛି ସପା ସଫା ସଫା ଖାଉ ଗୋଟେ ବେଶୀ ଦିନ ଗୋଲ ବୁଲା ଆରେ ତୋର ଏଠି କଣ ଭୋଲ को ଚାଲିଛି ନା ଭୋଲ पे ଚାଲିଛି ଭୋଲପ ନା କଣ ତାକୁ 2 ଅଧିକା ହାय ଗାଇସ୍ ମାନ ଆମର ତାସ ଖେଳ ଚାଲିଛି ତ ସଫା ଦେଖୁନୁ ସପା 2 5 2 7 ଓଏ ଲଜ୍ଜା ଧଇଲୁ କଣ କେମିତି କୋଉ ଯଦି ଘରେ ଡାକୁନୁ ନା ଛକି ଗୋଲ ବୁଲା ଗୋଲ ରେ ଗୋଲ ନା ଗୋଟେ ନ ଲାଗୁ